ହ୍ୟାଲୋ ସାଙ୍ଗମାନେ, ଆମର ଫାଦର୍ସ ଡେରେ ଆଜି ପହଞ୍ଚି ଯାଇଛି ଗିଫ୍ଟ ବାପାଙ୍କୁ ଦେବା ପାଇଁ ନୂଆ ଫୋନ୍ ରିଏଲମି ନାର୍ଜୋ N53। ଦେଖିବା ଆକୁ ଓପନିଂ କରିବା। ଏଇଟା ଆମର ପହଞ୍ଚି ଯାଇଛି ଆସି ଆମାଜନରୁ। ଓପନ୍ କରି ଦେଖିବା କ'ଣ ହେଉଛି। ହାତରେ କାଟିବା ନା କଇଁଚିରେ କାଟିବା? କଇଁଚିରେ ଟିକେ କାଟି ତାପରେ ହାତରେ କାଟିବା। ଆଉ ରେଡ଼ି, ଖୋଲିଗଲା। ଭିତରେ କ'ଣ ଦେଖିବା? ଆମାଜନ ସୁନ୍ଦର ଭାବରେ ପ୍ୟାକିଂ କରିଛି, କିନ୍ତୁ ତା ବିଲ୍ଟାକୁ ମୋଡ଼ି ମାଡ଼ିକି ଦେଇଛି। ଓ ବିଲ୍ଟା ଥାଉ। ରେଡ଼ି, 1, 2, 3। ହଁ ଠିକ୍ କହିଛେ, ରିଏଲମି ନାର୍ଜୋ N53 ସୁନ୍ଦର ଦେଖାଯାଉଛି। ଭିତରେ କ'ଣ ଅଛି ଦେଖିବା, ଭିତରେ କେତେ ସୁନ୍ଦର ଅସୁନ୍ଦର ଆମେ ଦେଖି ଚେକ୍ କରିବା। ୟାକୁ ସେଗୁଡ଼ା କାଟିଦେବା, କାଟୁନି ରେ, ଚିରି ଦିନ କଥା ସହିଲ। ରେଡ଼ି, ପୁଣି ରେଡ଼ି କରିଦେବା, ଖୋଲିବା। ପୁରା 1 ନମ୍ବର ମୋବାଇଲ ରିଏଲମିର। ଆସୁନି କ'ଣ ଏପଟ ଲାଗିଛି? ହଁ ବାସ୍, 1, 2, 3 ଓଲଟା ହେଇଗଲା ରେ। ହଁ ଚଳ, ଇଏ ହେଲା ତା ଚାର୍ଜର। ଏଇଟା ସି ଟାଇପ୍, ଏଇଟା ତା ପ୍ଲେଟ୍। ମୋବାଇଲଟା ହେଇଗଲା, ଓଃ 1 ନମ୍ବର। ଏହାର ପ୍ରାଇସ୍ ହେଉଛି 11,500, 11,900, କିନ୍ତୁ ଆମେ ଏହାକୁ ଆଣିଛନ୍ତି ମାତ୍ର 9,000। 2 କ୍ୟାମେରା, ଗୋଟେ ବଡ଼ ଲାଇଟ୍, ଆଗରେ ଗୋଟେ କ୍ୟାମେରା, ରେଡ଼ି। ତାପରେ ଦେଖିବା କ'ଣ ଆସିଛି। ଏହା ଭିତରେ ଥିବ ତା ପିନ୍, ଯେଉଁଥିରେ ସବୁ ସିମ୍ କାଢ଼ିବା ଆଉ ମେମୋରି କାଢ଼ିବା ଆଉ ଏଇଟା ଆଉ ଏତେ ଭଲ ଆଉ। ବ୍ୟାକ୍ କଭର୍ ଦେଇଦେଇଛି ଆଉ, 100 ଟଙ୍କା ମୋର ବଞ୍ଚିଗଲା ଆଉ। ବେଶ ଚକାଚକ। ତାପରେ ଚାର୍ଜର, ଚାର୍ଜର ଓଜନ 1.5 କିଲୋ ଖଣ୍ଡା ହେବ, ଦେଖାଯାଉ। ତା ଭିତରକୁ ଆଉ କିଛି ନାହିଁ, ବୋଧେ ହେଲା ସବୁ ହେଲା ଯେ ଗୋଟେ ଜିନିଷ ନାହିଁ। କ'ଣ କହନ୍ତି, ଆଗରେ ଯେଉଁ କାଚ ପକାନ୍ତି, ହଁ ଏଇଟା ଫ୍ରଣ୍ଟ ଗ୍ଲାସ୍ ଦେଇନାହିଁ ଆଉ, ଦେଇଥିଲେ ଭଲ ହେଇଥାନ୍ତା। ଧନ୍ୟବାଦ ସାଙ୍ଗମାନେ ଭିଡ଼ିଓ ଦେଖିଥିବାରୁ। ଆମକୁ ଏଇଭଳିଆ ସେୟାର କରନ୍ତୁ ନା, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସମସ୍ତଙ୍କୁ କହିଦିଅନ୍ତୁ। ଆଉ ମୁଁ ଗାମୁଛା ପିନ୍ଧିକି ଦେଖାହେଉଛି।